ନମସ୍କାର କହିଲେ, କହିବେ, କହୁଛି ଆଜ୍ଞା। ଗୋଟେ ନୂଆ ଫଣ୍ଡା ଫର୍ମୁଲା ହେଇଛି ଯେ ଲୋକଙ୍କ ପଇସାକୁ ଷଣ୍ଢ ଭଳିଆ ଖାଲି ଚରି ଯାଅ, ଚରି ଯାଅ, 10 ଆଙ୍ଗୁଳି 10 ଗୋଡ଼ ଲଗେଇକି ଖାଇଯାଅ, ତାକୁ ଚାକୁଳି କରିକି ଅର୍ଥ ବାହାର କର ଏବଂ ଖାଲି ଖାଲି ଜମି ପରେ ଜମି କିଣି ଚାଲ। ଆଉ ସୁନାରେ ଇନଭେଷ୍ଟମେଣ୍ଟ କଲେ ଜଣା ପଡ଼ିଯିବ ଏତେ ସୁନା। ଏବେ ଲକରର ସବୁ କ'ଣ ଚାବି ଫାବି ହେଲା, ଲକର ବି ଖୋଲା ହେବ। ଏବଂ ଆଉ କ'ଣ କରିବେ? ଯଦି ଘର ବାଡ଼ି ବନେଇବେ, ସମସ୍ତଙ୍କ ଆଖିରେ ନଜର ପଡ଼ିବ। ଯଦି ପ୍ଲଟ୍ ପରେ ପ୍ଲଟ୍, ପ୍ଲଟ୍ ପରେ ପ୍ଲଟ୍ କିଣିଦେବେ, ତାହେଲେ ଇନଭେଷ୍ଟମେଣ୍ଟ ଡେପ୍ରିସିଏସନ୍ ନାହିଁ, ଅର୍ଥାତ୍ ଟଙ୍କା ଯେତିକି ଖଟେଇବେ ଜମି କିଣିକି, ତା ପ୍ରତ୍ୟେକ ବର୍ଷ ଖାଲି ବଢ଼ି ବଢ଼ିକି ଯିବ, ବଢ଼ି ବଢ଼ିକି ଯିବ। ରିଜର୍ଭ ବ୍ୟାଙ୍କ ବି ଟେର ପାଇବନି। ଏଇ ଯେଉଁ ଜମି ଗିଳିବା ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି ଆମ ଅଫିସରମାନଙ୍କ ଭିତରେ, ଏବଂ ସେଥିପାଇଁ ନବୀନ ସାର୍ ସରକାରଙ୍କର, ନବୀନ ସାର୍ଙ୍କର, ଭୁଲ କଲି, ନବୀନ ସାର୍ଙ୍କର ସୁଶାସନ ଅତ୍ୟନ୍ତ ସୁଶାସନଦାୟୀ। ସେମାନେ ସେତେବେଳେ ଏତେ ସୁଶାସନ କରିଥିଲେ, ଲୋକଙ୍କୁ, ଲୋକଙ୍କ ପଇସାକୁ ଏମିତି ଭାବରେ ସୁ କରିଦେଇଥିଲେ ଯାହାଫଳରେ ଖାଲି ଜମି ପରେ ଜମି କିଣିଛନ୍ତି। ଏବେ ମୋହନ ସରକାରଙ୍କ ଅମଳରେ ଜଣଙ୍କ ପରେ ଜଣେ ଧରା ପଡ଼ିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ରେକର୍ଡ କରିଛନ୍ତି, ଆମେ ତାଙ୍କୁ ସେଲ୍ୟୁଟ୍ କରିବୁ। ସେ ଭାଇ ହେଲେ ନିତ୍ୟାନନ୍ଦ ନାୟକ, OFS, DFO। ବାପରେ, 115ଟା ପ୍ଲଟ୍ର ମାଲିକ ସିଏ। କିନ୍ତୁ ଲୋକ ଜଣକ ଭାରି ଭଲ। ଦେଖନ୍ତୁ, ଶାଳୀ ଶାଶୁ ଶ୍ୱଶୁରଙ୍କ ନାଁରେ କରିନାହାନ୍ତି, ନିଜ ନାଁରେ, ପତ୍ନୀ ନାଁରେ, ପୁଅ ନାଁରେ, ଝିଅ ନାଁରେ, ସବୁ କ୍ରମାନ୍ୱୟରେ ସଜେଇକି। ନିଜ ନାଁରେ ବେଶୀ, କିଏ କାହାକୁ ବିଶ୍ୱାସ କରିବ? ତାପରେ ପତ୍ନୀ, ତାପରେ ପୁଅ, ତାପରେ ଝିଅ। କେତେ ସୁନ୍ଦର ଲୋକ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାପରେ ଅଛନ୍ତି 105 ପ୍ଲଟ୍ ବାଲା ପ୍ରଭାସ କୁମାର ପ୍ରଧାନ। ଇଏ ହେଲେ chief construction engineer, Anandapur barrage project. ୟାଙ୍କର ଜମା 105। ସେ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ନିତ୍ୟାନନ୍ଦ ନାୟକ। ତାଙ୍କୁ ମୁଁ କହୁଛି ନା, ସମସ୍ତେ ଆସନ୍ତୁ ମିଶିକି ସେଲ୍ୟୁଟ୍ କରିବା। ତାପରେ ଏକଦମ କମ୍ ଥାର୍ଡରେ ଅଛନ୍ତି Ramachandra Mishra, joint commissioner of excise. ମଦ ବିକିକି, ମଦ ବେପାରୀଙ୍କଠୁ ଆଣିକି ସେ ଜମା 52 ପ୍ଲଟ୍ କରିଛନ୍ତି। ସେ ନିଜେ ନିଜେ ଭାବୁଥିବେ ନିତ୍ୟାନନ୍ଦଟା ଭାରି କପାଳିଆ। ଆଉ ଜଣେ ଅଛନ୍ତି, ତାଙ୍କର ଜମା 84 ଏକର ଜମି। ଲୋ ବୋଉ, ଇଏ ତ, ଇଏ ହେଲେ ଦୟାନିଧି ବାଗ। ଇଏ ୱାଟର ସେଡ୍ କରୁଥିଲେ। ଏଠି ୱାଟର ସେଡ୍ରୁ ଏଙ୍କ ପାଖରେ ଏତେ ଆସିଲା ଟଙ୍କା, ୱାଟରରୁ ଇଏ 84 ଏକର ଜମିର ମାଲିକ ହେଇଗଲେ। ତେଣୁ ଆପଣ ଭାବୁଛନ୍ତି ଜମି ଗିଳି ଚାଲନ୍ତୁ। ମୋର ଗୋଟିଏ ଛୋଟିଆ ଅନୁରୋଧ ସବୁ ଅଫିସରମାନଙ୍କୁ, ଏବେ ଲାଗି ପଡ଼ିକି ଲୋକଙ୍କ ପଇସା ଖାଆନ୍ତୁ, ପକେଟରେ ପୁରାନ୍ତୁ ଆଉ ଜମି ଗିଳି ଚାଲନ୍ତୁ, ଗିଳି ଚାଲନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?